ପାଣ୍ଡି ଦେଖିବାକୁ ପାଣ୍ଡି ପାଣ୍ଡି ପାଣ୍ଡିଆନା ଆସିଥିଲେ ଓ ଆମେ ଯେଉଁ ଏଠୁ ଆସିଥିଲେ ଆମର ମନ୍ତ୍ରୀ ଆସିଥିଲେ ମୁଖ୍ୟମନ୍ତ୍ରୀ ହେଡ୍ ମନ୍ତ୍ରୀ ପାଣ୍ଡିଆନା ଏ ପଳଉଛୁ ଲେଟ୍ ହେଇଗଲାଣି ଲେଟ୍ ହେଇଗଲା ହଁ ବ୍ୟବସ୍ଥା କରିଥିଲେ ଆସିଥିଲୁ କାକୁଡ଼ିକୁ ବ୍ରହ୍ମବରଦା ନିର୍ବାଚନ ମଣ୍ଡଳୀ ହେଉଛି ବରି ନା ବରି ନିର୍ବାଚନ ମଣ୍ଡଳୀ ଆମକୁ ଦେଇଛନ୍ତି ଗାଡ଼ି ଖର୍ଚ୍ଚ ସିଏ ଦେଇଛନ୍ତି ଆଉ ଦେଇଛନ୍ତି ଗାଡ଼ି ଖର୍ଚ୍ଚ ସିଏ ତାଙ୍କର ଗାଡ଼ି କରିକି ଆଣିଛନ୍ତି ଆମକୁ ଦେଇଛନ୍ତି 200 ଲେଖା ଆମେ ତ ମେନ୍ ପାଣ୍ଡିଆ ତାକୁ ଦେଖିବୁ ପାଣ୍ଡିଆନାକୁ ଦେଖିବାକୁ ଯାଇଥିଲୁ ଆଉ ଏଇ ମେଘରେ ତିନ୍ତି ତିନ୍ତିକା ଯାଉଛୁ ଆଉ କ'ଣ କରିବୁ ଆସିଲୁ ମଙ୍ଗଳପୁର ଘର ଦିଅ ଘରଟିଏରୁ ଆସିଥିଲୁ ବସ୍ରେ ଆସିଥିଲୁ ଆମେ 12:30 ସାଢ଼େ 12:30 ବେଳେ ଆସିଲୁ ବର୍ଷା ପକେଇ ଆଉ ଅଧା ହେଇକି ଯିବୁ ନା ପାଣ୍ଡିଆ ବା କିଏ କହୁଛନ୍ତି ଆସିଥିଲେ ଆମେ ଦେଖିନୁ କିଏ ସାର୍ ଆମେ ଜାଣିନୁ ଆସିଥିନୁ ଆସିଲେ ଆମେ ସାହିର ସମସ୍ତେ ସେଇଥିପାଇଁ ଆସିଥିନୁ ଆମ ଗୋଷ୍ଠୀ ତରଫରୁ ନାଇଁ ପଇସା ପତ୍ର କଥା କହିବା ଆମେ ଜାଣିନୁ ବସ୍ରେ ଆସିଥିନୁ ଆସିଲୁ ତାପରେ ବାଟରେ ପୁଡ଼ିଆ ଫୁଡ଼ିଆ ଦେଲେ ଖାଇବା ପାଇଁ ଆଉ ଆଉ ତ ଏଇ ତ ଆସିଲୁ ଏ ବର୍ଷାରେ ଓଦା ହେଲୁ ଆଉ କ'ଣ ନାଇଁ ଆମେ ତ ଦେଖିନୁ ତୋଟାରେ ପଳେଇଲେ ଆଉ କାହାକୁ ଜଣେଇବୁ ଆଉ କ'ଣ କରିବୁ ନତୁଟି ହଜି ଯାଇଛି ପାଉନି ଆମେ ଆସିନୁ ପାଣ୍ଡି ଦେଖିବାକୁ ପାଣ୍ଡି ହଁ ଏ ଗୋଟିଏ ବୁଢ଼ିଆ ଦେଖିବାକୁ ଦୁଇଟା ପାଣ୍ଡିଆନ ଦେଖିବାକୁ ଆମ ପ୍ରଧାନମନ୍ତ୍ରୀ ଖାଇବି ଦେଖିନି ତ ମଣିଷକୁ ଆଉ କାମ ସରିଲା କ'ଣ କହିଲା ଏତେ ଲୋକର ବୁଝି ହେଉଛି ଆଜ୍ଞା ଜଗନ୍ନାଥକୁ ଦେଖିବା ନାଗି ଆଇଥିଲୁ ଆମର ପାଣ୍ଡିଆ ଭାଇ ଯୋଉ ଜଗନ୍ନାଥ ଆମ ପାଇଁ ଆମର ନବୀନ ସରକାର ଆମର ଜଗନ୍ନାଥ ଆସନ୍ତି ବା ପାଣ୍ଡବାବୁ କିଛି ନାହାନ୍ତି କିଛି ଖାଇନୁ ଆମେ କିଛି ପିଇନୁ କିଛି ଦେଇ ନା କିଛି ଦେଇନାହାନ୍ତି କି କିଛି ଖାଇନୁ କାଳିଆନା ବା କହୁଛନ୍ତି ଦେଖିବାକୁ ଆଇଥିଲି ସେଇ କାଳିଆନା ମୁଁ ମୋ ବାପା କହିଲେ ମୋତେ ଯା ମୁଁ ଆସିନି ଦେଖିବାକୁ ଆଉ କହିଲେ ପଇସା ପତ୍ର ଦେବୁ ଚାଲ ଆଉ